ଅବିୟସ୍ଲି ମୁଁ ବି ସେଇ ଆଶା ରଖିଥିଲି ପିଣ୍ଟୁ ଭାଇଙ୍କର ପ୍ରତି ଏତେ ଲୋକଙ୍କର ଭଲ ପାଇବାର ଥିଲା, କେତେ ଲୋକ ସାହାଯ୍ୟରେ ହାତ ବଢ଼ାଇଥିଲେ, ତ ସେ ଭଲ ହେଇକି ଫେରି ଆସିବ। ମୋତେ କେବେ ବି ବିଶ୍ୱାସ ହେଇପାରୁନି ଯେ ପିଣ୍ଟୁ ଭାଇ ଆମେ କେମିତି ଛାଡ଼ି ପାରିବ ବୋଲି। ଆଉ ରହିଲା କଥା ସେପରେ ଗୋଟେ ଖାଲି ଆମ ପାଇଁ ଆମ ପରିବାରକୁ ଦୁଃଖର ଘଟଣା ଶୁଣିବାକୁ ପଡ଼ୁଛି। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୁଁ ସବୁବେଳେ କହିଆସେ ଯେ ମୋ ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଭଗବାନଙ୍କର ଆଶୀର୍ବାଦ ଟିକେ ବଢ଼ୁ। ଆହୁରି ପିଣ୍ଟୁ ଭାଇ ମାନେ ମୁଁ କ'ଣ ମାନେ ରାତି ସାରା ମୁଁ ଆକ୍ଚୁଆଲି ହୋଇନି ମାନେ ଟକିଂ ନ୍ୟୁଜ୍, ଏଟା ପିଣ୍ଟୁ ଭାଇ ସବୁବେଳେ ବହୁତ ମିଶିଯାଏ ସମୁଦ୍ର ସାଙ୍ଗରେ, ଆଉ ବହୁତ ମେଳାପି ଲୋକଟି ଯାହାକୁ ଦେଖିଲେ କଥାବାର୍ତ୍ତା। ଆଉ ସବୁଠୁ ବେଶୀ ବାଧୁଛି ମୋତେ ଏଇଥିପାଇଁ ଯେ ମୋର ପ୍ରଥମ ଗୋଟେ ଆଧୁନିକ ଆଲବମ୍ ପିଣ୍ଟୁ ଭାଇ ସହିତ, ମୋ ଜୀବନ ପ୍ରଥମ ଗୀତ।